ନମସ୍କାର ଜୟ ଜଗନ୍ନାଥ ମୁଁ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ଜିଲ୍ଲା ସଭାନେତ୍ରୀ ବାସସ୍ଥ କହୁଛି ଆଜି ଆମର ବଳରାମ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହେଉଛି ଯେଉଁଠିକି ସବୁ ବ୍ଲକର ସଭାନେତ୍ରୀ ଆଉ ସମ୍ପାଦିକା ଆମ ଜିଲ୍ଲାର ସଭାନେତ୍ରୀ ସମ୍ପାଦିକା କୋଷାଧ୍ୟକ୍ଷ ସବୁ ବସିକି ଆମେ ଏକ ବୈଠକ ଏଠି ଅନୁଷ୍ଠିତ ହେଉଛି ଆମର ଆମର ପ୍ରୋଜେକ୍ଟ ମ୍ୟାନେଜର୍ ବି ଏଠି ସୂର୍ଯ୍ୟ ସାର୍ଜୀ ଆମର ପ୍ରୋଜେକ୍ଟ ମ୍ୟାନେଜର୍ ସେ ବି ଉପସ୍ଥିତ ଅଛନ୍ତି ଆମର ଦାବି ହେଲା ସାତଟା ଦଫା ଯାହାକି ନବୀନ ପଟ୍ଟନାୟକ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଦାବି ଆମର ପୂରଣ କରିବା ପାଇଁ ଫାର୍ଷ୍ଟ ହେଲା 1000 rupees ଅନ୍ଲି ଫର୍ ମନ୍ଥ ଟୁ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ଫର୍ ହେଲ୍ଥ ବେନିଫିଟ୍ ସେକେଣ୍ଡରେ ହେଲା 5 lakh ଡେଥ୍ ଇନ୍ସୁରାନ୍ସ ଟୁ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ଥାର୍ଡ଼ରେ ହେଲା ଏଜୁକେସନ୍ ବେନିଫିଟ୍ ଟୁ ଦ ଚିଲ୍ଡ୍ରେନ୍ ଅଫ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ଇନ୍ ପ୍ରାୟୋରିଟି ବେସିସ୍ ଫୋର୍ ହେଲା ରିଜର୍ଭେସନ୍ ଇନ୍ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ଫର୍ ଦ ଚିଲ୍ଡ୍ରେନ୍ ଅଫ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ଫାଇଭ୍ ହେଲା ଲାଟ୍ରିନ୍ ଆଣ୍ଡ ବିଜୁ ପକ୍କା ଘର ପ୍ରୋଭାଇଡ଼େଡ଼୍ ଟୁ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ସ ଇନ୍ ପ୍ରାୟୋରିଟି ବେସିସ୍ ସିକ୍ସରେ ହେଲା 50,000 ଟୁ 1 lakh ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରୋଭାଇଡ଼େଡ଼୍ ଟୁ ଗ୍ରୀନ୍ କାର୍ଡ଼ ହୋଲ୍ଡର୍ସ ଅର୍ ଗ୍ରୁପ୍ ଫର୍ ଇନକମ୍ ଜେନେରେସନ୍ 7 ହେଲା ପ୍ରୋଭାଇଡ଼େଡ଼୍ ଲ୍ୟାଣ୍ଡ ଟୁ ଲ୍ୟାଣ୍ଡଲେସ୍ ଗ୍ରୀନ୍ କାର୍ଡ଼ ଫ୍ୟାମିଲି ଏହିସବୁ ଦଫା ନବୀନ ପଟ୍ଟନାୟକଙ୍କୁ ଆମେ ଦେଇଛୁ ସାର୍ ଆମର ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ଆମ କଥା ସେ ବୁଝିବେ ଆମ ମାମାନଙ୍କ କଥା ବୁଝିବେ ମୋ ନାଁ ପୁଷ୍ପାଞ୍ଜଳି ଖଣ୍ଡେଇ ମୁଁ ଢେଙ୍କାନାଳ ଜିଲ୍ଲାର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଅଛି ଆମର ସବୁଜ ପତ୍ରିକା ଆମର 2011 କାମ କରିଆସୁଛି କିନ୍ତୁ ଠିକ୍ରେ ଆମର ସଂଗଠନ କାମ ନହେବାରୁ ଏପର୍ଯ୍ୟନ୍ତ କାମ ବନ୍ଦ ହୋଇକି ରହିଅଛି ତେଣୁକରି ଆମର ଏବେ ବ୍ଲକ ପଞ୍ଚାୟତ ସବୁ ମାଆମାନଙ୍କୁ ଏକାଠି କରିକି କେମିତି ଆମର ମାଆମାନେ କେମିତି ସାହାଯ୍ୟ ସହଯୋଗ ସବୁ କ୍ଷେତ୍ରରେ ପାଇପାରିବେ ସେଥିପାଇଁ ଆମର ବଳରାମ ମନ୍ଦିରରେ ଏକ ବୈଠକ ଆଜି ଅନୁଷ୍ଠିତ ହୋଇଅଛି।